प्रिय श्रोता बंधु आपण मैंने समस्ते जानती जे तल बरड़ा खसिला ऊपर बरड़ा हसिला मझी बरड़ा कौछि मो बेल काल आसिला। आर अंतर्निहित भाव है सुख और दुख आम कर्म फल आमे जी जो कर्म करिछे करुछे करिया पे मनस्थ करिछे तार फल ए दी भाई सुख और दुख आमे करि चलीचे भावुने काली पाई आमको कौन मिलिबो। गोड़ीर उत्तर इटा तेणु जेमिति कर्म सेमिति फल। तल बरड़ा माने जो मानकर दुस्समय आसीगलानी से माने दुख भोगुचंती अखा धुचंती गुण गाउचंती तांको संगे जो माने मिसी ये काम करथिले टिके पुण्य अधिक थिला से माने मझी बरड़ा द्वितीय स्तर लोक से कहले भाविले चिंता कले अन्य मानक मध्य जणेदेले मो बेल काल आसिला किंतु ऊपर बरड़ा जाको दुख आसीनी से भूल कर चली भूल पर भूल कर चली आउ सबू न्याय धर्म संस्कृति को से अंधविश्वास कौछि से हसुची। देख मु कहूली मो कथा मानलुनी टिके मंदिर पलि गलु जड़े दी जन गरीब को देदेलु पर सेवा टिके करदेलु बोली दुख भोगुचु। मु जीवन सारा आदौ पर सेवा करनी क्या देनी परोपकार करनी कि आराम अच्छी लुंठन करुछि बा यही भूल काम कर चली मोर कौन हो जाऊँगी मोर कौन हो जाऊँगी मोर किसी हवनी। तल बरड़ा खसिला ऊपर बरड़ा हसिला मझी बरड़ा जी ऊपर को देखुची तल को देखुची यही काम मदना करिथिला बोली तर या होउछि मु भी ता संगे यही काम सब करथिली मोर भी सही दशा हबो मु भी से भोगिबी। तेणु भाई बंधु कुटुंब सब मन रखिथे जी निया गिले से अंगार हगे आउ भूल काम करंतुनी भूल चिंता करंतुनी भूल बाटरे जातुनी बड़ हवा भल कथा किंतु भल हवा ताठू बड़ कथा। आज आम आलोचना करिबा आसंता काली पाई वर्तमान जदि काली पे योजना न करिबा ताहले समय केतेबेले की प्रकार संतुलन सृष्टि करिवो से कथा केवल से ही जाने आउ कई नुह। विधि विधान विचित्र परा आसंता काली कौन कि बारे के तारीख आसंता काली 13 तारीख शुक्रवार आसंता काली 13 तारीख शुक्रवार। गत काली मु कही दाम्पत्य जीवन रे झड़ सृष्टिर कारण मिथुन राशि लग्न पाई मिथुन लग्न पाई बृहस्पति केंद्राधिपति हेतु दाम्पत्य जीवन रे झड़ सृष्टि हम शांति मिलबनी कर्म क्षेत्र में शांति मिलना। आज मु कहूँ शुक्र कथा केंद्राधिपति दोषस्तु बलवत् गुरु शुक्रोर केंद्राधिपति यदि गले बृहस्पति ताहले सी संपूर्ण खराब फल दियंती। शुक्र भी जदि मेष लग्न ताहले शुक्र सप्तमाधिपति जो मानकर मेष लग्न से माने दाम्पत्य जीवन में शांति सुख पाई पारिबेनी कारण तुलार अधिपति हेले शुक्र
ବୁଝିଲେ ମୋ କଥା? ନିଜ ଜାତକ ଦେଖନ୍ତୁ, ଲଗ୍ନ କ'ଣ ଦେଖନ୍ତୁ। ଯଦି ମିଥୁନ ଲଗ୍ନ, ଯଦି ମେଷ ଲଗ୍ନ, ତାହେଲେ ଏହି ସମସ୍ୟା ହେବ। ଯଦି ଯଦି ବିଛା ଲଗ୍ନ, ତାହେଲେ ଶୁକ୍ର ମଧ୍ୟ ଦାମ୍ପତ୍ୟ ଜୀବନକୁ ଧ୍ୱଂସ କରିଦେବେ, କାରଣ ସେ ବୃଷର ଅଧିପତି। ବୁଝିଲେ ମୋ କଥା? ଯଦି କନ୍ୟା ଲଗ୍ନ, ତାହେଲେ ବୃହସ୍ପତି ମଧ୍ୟ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି କରିବେ, ସେ ମୀନର ଅଧିପତି। ତେଣୁ ଏହିସବୁ ଦୃଷ୍ଟିକୋଣରୁ ଆମେ ଆମ ଜାତକରୁ ବୁଝିବା ଆମ ଦାମ୍ପତ୍ୟ ଜୀବନରେ କାହିଁକି ଅଶାନ୍ତ ଝଡ଼ ବହୁଛି। କାଲି ଏ ବିଷୟରେ ଆଉ ଟିକେ କହିବି। ଏବେ ଆଲୋଚନା କରିବା 13 ତାରିଖ ଗୁରୁବାର ନା କ'ଣ, 13 ତାରିଖ ଶୁକ୍ରବାରକୁ ନେଇ ମେଷ ରାଶି। ମେଷର ଅଧିପତି ହେଲେ ମଙ୍ଗଳ, 12ର ଅଧିପତି ହେଲେ ଶୁକ୍ର। ଶୁକ୍ର ଅସୁରମାନଙ୍କୁ ପ୍ରେମ କରନ୍ତି, ମଙ୍ଗଳ ମନୁଷ୍ୟ ଓ ଦେବତାଙ୍କୁ ଆଦର କରନ୍ତି। ଏହି ଦୃଷ୍ଟିକୋଣରୁ ମଙ୍ଗଳଙ୍କ ସହ ଶୁକ୍ରଙ୍କର ପଡ଼େନି। ମେଷ ରାଶି ପାଇଁ ଶୁକ୍ରବାର ଆଦୌ ଭଲ ଦିନ ନୁହଁ, ଆଦୌ ଭଲ ଦିନ ନୁହେଁ। ଦୈବଦଣ୍ଡ ମିଳିପାରେ, ରାଜଦଣ୍ଡ ମିଳିପାରେ। ତେଣୁ ଏହା ଜାଣିଲା ପରେ ଯଥା ସମ୍ଭବ ପରୋପକାର କରନ୍ତୁ, ଶକ୍ତି ମୁତାବକ ସତ୍ପଥ ଦାନ ଦିଅନ୍ତୁ। ଓମ୍ ଏ ଧ୍ୱନି ବାରମ୍ବାର କରନ୍ତୁ। ଦୈବଦଣ୍ଡ ମିଳିପାରେ, ରାଜଦଣ୍ଡ ଲେଖା ଅଛି। ଜଗି ରଖି ନ ଚଳିଲେ ଅପମାନ ମିଳିବ। ଏଣୁ ବହୁତ ଶୁଣି କମ୍ କୁହନ୍ତୁ ବା ଚୁପ୍ ରହନ୍ତୁ। କାହାକୁ ପରାମର୍ଶ ଦିଅନ୍ତୁନି କି କାହା ପାଖରେ ହାତ ପତାନ୍ତୁନି, କାହାକୁ ନେହୁରା ହୁଅନ୍ତୁନି। ଯଥା ସମ୍ଭବ ମୌନ ବ୍ରତ ଅବଲମ୍ବନ କରନ୍ତୁ, ମଙ୍ଗଳ ହେବ। ବୃଷରେ ବି ସେଇଆ, ଭଲ ଦିନ ନୁହଁ। ବୃଷ ରାଶି ମହିଳାଙ୍କର ଘାତଚନ୍ଦ୍ର। ଆଜି ମାପି ଚୁପି ଜଗି ରଖି ନ ଚଳିଲେ ଶୁଖିଲାରେ ଗୋଡ଼ ଖସିଯିବ, ମୁହଁ ମାଡ଼ି ପଡ଼ିଯିବେ। ସମସ୍ୟା ପରେ ସମସ୍ୟା ଘନେଇ ଆସିବ ବୃଷ ରାଶିମାନଙ୍କର। ବୃଷ ରାଶି ମହିଳାଙ୍କର ଘାତଚନ୍ଦ୍ର। ଶୁକ୍ରବାର 13 ତାରିଖ ବୃଷ ରାଶି ମହିଳାଙ୍କର ଘାତଚନ୍ଦ୍ର। ବୃଷ ରାଶି ଲୋକମାନେ ସାବଧାନତା ଅବଲମ୍ବନ କଲେ ଭଲ। ହଁ, ଆଜି ଦେହ ଖରାପ ହେବ, ବଦ ଖର୍ଚ୍ଚ ହେବ, ଦୂରଯାତ୍ରା ଯୋଗ ଅଛି, ଯାଆନ୍ତୁନି। ଗଲେ ଚାଲି ଚାଲି ଗଲେ ଜୋତା ଛିଣ୍ଡିବ, ନହେଲେ ଗୋଡ଼ରେ ଗୋଡ଼ି ପଶିଯିବ, କଣ୍ଟା ପଶିଯିବ, ଆଣ୍ଠୁ ମୋଡ଼ି ହେଇଯିବ, କଷ୍ଟ ଭୋଗିବେ। ଯଦି ଗାଡ଼ିରେ ଯିବେ, ଡ୍ରାଇଭରଟା ମତୁଆଲା ହେବ, ତା ଇଚ୍ଛା ଅନୁଯାୟୀ ଗାଡ଼ି ଚଳାଇବ, ଧକ୍କା ହେଇଯାଇପାରେ ବା ଗାଡ଼ି ଖରାପ ହେଇଯିବ। ଦିନଟା ହଇରାଣ ହରକତରେ ଯିବ। ଯଥା ସମୟରେ ଖାଦ୍ୟ ପେୟ ଶୟନ ସୁଖ ମିଳିବନି, ବିଳମ୍ବରେ ମିଳିବ। ଆପଣା ଲୋକଙ୍କ ଗହଣରେ ସମୟ କଟିବ। ସୂର୍ଯ୍ୟାସ୍ତର ଏପଟ ସେପଟ ଦେବଦର୍ଶନ ଯୋଗ ଅଛି। ସୁତରାଂ ଆଜି କ'ଣ କରିବେ କ'ଣ ନ କରିବେ ସେଟା ଆପଣଙ୍କର ମର୍ଜି ଉପରେ ନିର୍ଭର କରେ। ଆପଣା କଲା କର୍ମ ମାନ ବେଳୁ ହୋଇବ ସାବଧାନ, ଭାଗବତରେ ଲେଖା ଅଛି। ଆମେ ମିଥୁନ ପାଖକୁ ଯିବା। ଶୁକ୍ରବାର 13 ତାରିଖ ମିଥୁନ ରାଶି, ଭଲ ଦିନ। ମିଥୁନ ରାଶି ମହିଳାଙ୍କର ଆଜି ଘାତବାର, ଘାତଚନ୍ଦ୍ର ମଧ୍ୟ। ତଥାପି ଏ ରାଶି ଆଜି ପ୍ରସନ୍ନ ରହିବେ। ଦୈନନ୍ଦିନ ବୃତ୍ତି ବ୍ୟବସାୟରେ ଉନ୍ନତି ହେବ। ଆୟ ଅମଳରେ ବାଧା ନାହିଁ। ଧନଲକ୍ଷ୍ମୀ ଏମାନଙ୍କ ପାଖକୁ ଆସିବା ପାଇଁ ଗୋଡ଼ ଟେକି ବସିଛନ୍ତି। ଏଣୁ ତାଙ୍କ ମନ ଲାଖି ଉଦ୍ୟମ ଅଧ୍ୟବସାୟ ବୁଦ୍ଧି ବିବେକ ଦେଇ ଯିଏ ସ୍ୱକର୍ମ ଠିକ୍ ଠାକ୍ କରିବ, ଧନଲକ୍ଷ୍ମୀ ତା ପାଖକୁ ଆସିବେ, ସେ ଧନୀ ହେଇଯିବ। ଧନଲକ୍ଷ୍ମୀ ଗୋଡ଼ ଟେକି ବସିଛନ୍ତି ଆସିବା ପାଇଁ ମିଥୁନ ରାଶି ଘର ପାଖକୁ। ମିଥୁନ ରାଶି ଲୋକମାନଙ୍କୁ ସେ କହୁଛନ୍ତି, ହେ ପ୍ରିୟ ପୁତ୍ର, ତୁମେ କଠିନ ପରିଶ୍ରମ କର, ଠିକ୍ ଉଦ୍ୟମ କର, ବୁଦ୍ଧି ବିବେକ ବିନିଯୋଗ କର,
ଯେଉଁ ଦୈନନ୍ଦିନ ଜୀବିକା ଅର୍ଜନ କରି ବଞ୍ଚୁଛ, ପରିବାର ଚଳାଉଛ, ଆୟ କରୁଛ, ତାକୁ ମୁଁ ବଢ଼େଇ ଦେବି, ତା'ର ବିଶେଷ ବିକାଶ କରିବି, ମୁଁ ତାକୁ ପଲ୍ଲବିତ କରିବି, ପୁଷ୍ପିତ କରିବି। ହେଲେ ମୋର ଆବଶ୍ୟକ ଅଛି ତୁମର ଉଦ୍ୟମ, ତୁମର ଚେଷ୍ଟା, ତୁମର ବଳ, କଳ, କୌଶଳ, ବିବେକ। ଆଳସ୍ୟ ତ୍ୟାଗ କର, କର୍ମ ଚଞ୍ଚଳ ହୋ, ଉଦ୍ୟମୀ ହେଲେ ହିଁ ମୁଁ ସହଯୋଗ କରିବି, ତମ ହାତ ଧରି ଉପରକୁ ନେଇଯିବି। ତେଣୁ ମିଥୁନ ରାଶିର ସମସ୍ତ ଲୋକ ଅକ୍ଳାନ୍ତ ପରିଶ୍ରମ କଲେ ଯଥେଷ୍ଟ ଧନ ଲାଭ କରିବେ, ଆରାମରେ ରହିବେ। କର୍କଟ କଥା, କର୍କଟ ରାଶିର 13 ତାରିଖ ଶୁକ୍ରବାର ଦ୍ରବ୍ୟ ଲାଭ ଯୋଗ ଅଛି। ତେଣୁ ନୀତିଦିନିଆ କର୍ମରେ ଅବହେଳା କରନ୍ତୁନି। ଆମେ ଯିଏ ଯେଉଁ କର୍ମ କରି ବଞ୍ଚୁଛେ, ଯେଉଁ କର୍ମ ଆମକୁ ଦୁହାଁଳିଆ ଗାଈ ଭଳି ସବୁଦିନ କିଛି ଦେଇ ଚାଲିଛି, କିଛି ଗୋବର, କିଛି କ୍ଷୀର, ଯେଉଁ କ୍ଷୀରରୁ ଆମେ ଦହି, ଲହୁଣୀ, ଛେନା ପ୍ରଭୃତି ପ୍ରସ୍ତୁତ କରୁଛେ, ସେଇ କର୍ମ, ସେଇ ନୀତିଦିନିଆ କର୍ମ, ଦୈନନ୍ଦିନ କର୍ମ ପ୍ରତି ଅବହେଳା କରିବାନି। ହେଲେ ଆଜି ଲାଭ ଯୋଗ ଅଛି। ନାନା ମୁନିନାଂ ମତସ୍ତଭିନ୍ନାଃ, ଯେଣୁ ଲୋକ ଅନେକ, ବୃତ୍ତି ଯଥେଷ୍ଟ ବେଶୀ, କର୍ମ ଅନେକ, ଭାଗ୍ୟ ଅଲଗା ଅଲଗା, ତେଣୁ ସମସ୍ତଙ୍କୁ କିଛି ମିଳିବ। ଯିଏ ଯେଉଁ ଲାଭ ଆଶାରେ କର୍ମ କରୁଛେ ତାକୁ ତାହା ହିଁ ଲାଭ ହେବ, ଆଜି ତାକୁ ମିଳିବ। କର୍କଟ ରାଶିର ଲୋକେ ଆଜି ଟିକେ ଅଧିକ ଉଦ୍ୟମ କରନ୍ତୁ, ହିତାକାଂକ୍ଷୀ ବ୍ୟକ୍ତିଙ୍କ ସହ ପରାମର୍ଶ କରନ୍ତୁ, ଜୀବନ ଆଜି ବିକଶିତ ହେବ, ଯଶ, ସମ୍ମାନ, ଆଦର ସବୁକିଛି ମିଳିବ। କର୍କଟ ରାଶିର 13 ତାରିଖ ଶୁକ୍ରବାର ଦ୍ରବ୍ୟ ଲାଭ ଯୋଗ ଅଛି। ନାନା ମୁନିନାଂ ମତସ୍ତଭିନ୍ନାଃ, ନାନା ଲୋକ ନାନା ମତ, ଏଣୁ ଚିନ୍ତା ଭିନ୍ନ ଭିନ୍ନ, ସୁତରାଂ କର୍ମଟି ଅଲଗା ଅଲଗା, ଏଣୁ ସମସ୍ତଙ୍କୁ ଅଲଗା ଅଲଗା ଲାଭ ହେବ। ମାତ୍ର ନୀତି କଞ୍ଚା ପଇସା ରୋଜଗାର ଗୋଟଉଥିବା ପୃଥିବୀମାନେ, ନୀତି କଞ୍ଚା ପଇସା ଗୋଟଉଥିବା କର୍ମଜୀବୀମାନେ ଆଜି ଟିକେ ଅଧିକ ଲାଭ କରିବେ, ଅଧିକ ରୋଜଗାର କରିବେ। ଅଣ୍ଟାରେ, ପକେଟରେ, ବ୍ୟାଗରେ ରଖିଲେ ବି ପଇସା ପୁଣି ବାହାରେ ପଡ଼ିବ। ଚେଷ୍ଟା କରନ୍ତୁ, ବଢ଼ିଆ ଲାଭ ହେବ। ଯିଏ ଯେଉଁ ଲାଭ ପାଇଁ ଯୋଗ୍ୟ, ବିଧାତା ତାକୁ ତାହା ହିଁ ଦେବେ। ସବୁରେ ମିଳେ ତ କର୍ମ, ଆଉ କର୍ମ ତୋହର ନିଜ ଗୁରୁ। ଆଉ ସିଂହ କଥା, ସିଂହ ରାଶିର 13 ତାରିଖ ସୁଖ କରିବାର ଦିନ। ଏମାନେ ସମୁଚିତ ପଦକ୍ଷେପ ନେଲେ ଯାବତୀୟ କୌଳିକ, ମୌଳିକ, ଆର୍ଥିକ ଓ ପାରିବାରିକ ସୁଖ ଲାଭ କରିବେ। ସୁଖର ମୂଳ ଧନ, ଧନାଗମ ହେବ, ଧନର ମୂଳ ଉଦ୍ୟମ। ସୁତରାଂ ଏହା ବୁଝି ଯେ ଠିଆ ହୋଇ ବୁଣିଥିଲେ ବସିକରି ଖାଇ, ଇଏ ମନ୍ତ୍ରକୁ ମନେ ରଖିଥିବ। ତେଣୁ ଆଗେ ଉଦ୍ୟମ, ତାପରେ ଧନ, ତାପରେ ସୁଖ। ଆମେ ଠିଆ ହିଁ ବୁଣିବା, ବସିକରି ଖାଇବା, ପରିଶ୍ରମ କରିବା। ଈଶ୍ୱର ସମସ୍ତଙ୍କୁ ସୁଖରେ ବଞ୍ଚିବା ପାଇଁ ବ୍ୟବସ୍ଥା କରାଇ ଦେଇଛନ୍ତି, କିନ୍ତୁ ଆଳସ୍ୟ ଯେଉଁ ରୋଗ, ସେଥିରେ ଯିଏ ଗ୍ରାସିତ, ସେ ଅଳସୁଆକୁ କିଛି ମିଳେନି, ଭାରି କଷ୍ଟ ହୁଏ ତାକୁ। ପରିଶ୍ରମ ନ କଲେ କେବେ ବି ଡାହାଣ ହାତ ପାଟିକି ଯିବନି। ଡାଇନିଂ ଟେବୁଲ ଉପରେ ଗରମ ବରା ଥୁଆ ହେଇଛି, ଆଳୁଦମ ଥୁଆ ହେଇଛି, କ'ଣ ଛାଁ ଛାଁ ପାଟିକି ପଳେଇଯିବ? ନାଇଁ ନାଇଁ ନାଇଁ, ତା ପାଇଁ ବି ଉଦ୍ୟମ ଆବଶ୍ୟକ ନା। ସୁତରାଂ ଧନର ମୂଳ ଉଦ୍ୟମ, ଏହା ବୁଝିବା ଯେ ଠିଆ ହୋଇ ବୁଣିଥିଲେ ବସିକରି ଖାଇ, ଯିଏ ଯେମିତି ବୁଣିବ ସିଏ ସେମିତି ତୋଳିବ। ସ୍ୱାସ୍ଥ୍ୟ ସମସ୍ୟା ନାହିଁ ସିଂହ ରାଶିର। ହେଲା, ଏବେ କନ୍ୟା କଥା ଆଲୋଚନା କରିବା। କନ୍ୟା ରାଶି ପାଇଁ 13 ତାରିଖ ଶୁକ୍ରବାର ଭଲ ଦିନ ନୁହେଁ। କେବଳ ଯେଉଁମାନେ ଧାର ଉଧାର ନେଇଛନ୍ତି ସେମାନେ ଫେରାଇ ଦେଇ ପାରନ୍ତି।
ନଟ୍ ସିଓର, ନିଶ୍ଚୟ ଫେରେଇବେ କହି ହେଉନି, ଫେରେଇ ଦେଇ ପାରନ୍ତି ଯେଉଁମାନେ ଧାର ଉଧାର ନେଇଛନ୍ତି। ଯଦି ପଇସା ଫେରିଗଲା ଭଲ କଥା ଆଉ କ'ଣ, କିନ୍ତୁ ୟା ପରେ ମୁଁ ଗ୍ୟାରେଣ୍ଟି ଦେଇପାରୁନି। ଯେଉଁମାନେ ଧାର ଉଧାର ନେଇଛନ୍ତି ସେମାନେ ଫେରେଇ ପାରନ୍ତି। ଦେହ ଅସୁସ୍ଥ ହେବ, ପୁରୁଣା ରୋଗ ଥିଲେ ଯନ୍ତ୍ରଣା ବଢ଼ିଯିବ, କଳହ ହୋଇପାରେ, କିଛି ଅଘଟଣରୁ ରକ୍ଷା ମିଳିଯିବ। ଅଘଟଣ ହେଇପାରେ, ଈଶ୍ୱର ଦୟା କରିବେ, ଅଘଟଣରୁ ରକ୍ଷା ମିଳିଯିବ। ଦୂର ଯାତ୍ରା ନ କଲେ ଭଲ, ଯଥା ସମୟରେ କୌଣସି କାର୍ଯ୍ୟ ହେବନି। ଆଜି ଦିଅଁ ଦର୍ଶନ ଯୋଗ ଅଛି, ତେଣୁ କିଛି ଭଲ କାମ କରନ୍ତୁ, ଦୁଃଖ ଆପେ ପଳେଇବ। ଯେଉଁମାନେ କହୁଛନ୍ତି ଦୁଃଖ ପରେ ଦୁଃଖ ଆସୁଛି, ସେମାନେ କେବେ ମୋ ସାଙ୍ଗରେ ମିଶି ନାହାନ୍ତି। ମୋଠୁ ସଂସାରରେ ଦୁଃଖୀ କେହି ନାହିଁ, ଏହା ନିରାଟ ସତ କଥା। ହେଲେ ମୁଁ ହସୁଛି କେମିତି? ମୁଁ ଦୁଃଖରେ ବି ସୁଖ ବାଣ୍ଟେ, କଠିନ ପରିଶ୍ରମ କରେ। 74 ବର୍ଷ ବୟସରେ ଗୋଟିଏ 14 ବର୍ଷର କିଶୋର ଭଳି ମୁଁ ପରିଶ୍ରମ କରେ। କେବେ ବି ଅନୁଭବ କରେନି ମୁଁ ବୃଦ୍ଧ। ଅର୍ଥାତ୍ ସମସ୍ତେ ନିଜକୁ ଯୁବକ କିଶୋର ଭାବନ୍ତୁ ଏବଂ ମୋ ଦ୍ୱାରା ହିଁ ଏ କାମ ହେବ, ମୁଁ ମୁଥ ମାରି ପାହାଡ଼ ଭାଙ୍ଗି ପାରିବି, ଏ ମନୋବଳ ଯାହା ମନରେ ଅଛି, ଯିଏ ପୋଷଣ କରିବ ତା ପାଇଁ ଦୁଃଖ କେବେ ଆସିବନି। ହଁ ବନ୍ଧୁ, କନ୍ୟା ରାଶି ପାଇଁ ଆଜି 13 ତାରିଖ ଶୁକ୍ରବାର, ଭଲ ଦିନ ନୁହେଁ। କେବଳ ଯେଉଁମାନେ ଧାର ଉଧାର ନେଇଛନ୍ତି ସେମାନେ ଫେରେଇ ପାରନ୍ତି। ଦେହ ଅସୁସ୍ଥ ହେବ, ପୁରୁଣା ରୋଗ ଥିଲେ ଯନ୍ତ୍ରଣା ବଢ଼ିଯିବ, କଳହ ହୋଇପାରେ, କିଛି ଅଘଟଣରୁ ରକ୍ଷା ପାଇ ପାରନ୍ତି। ଦୂରଯାତ୍ରା ନ କଲେ ଭଲ, ଯଥା ସମୟରେ କାର୍ଯ୍ୟ ହେବନି। ଦିଅଁ ଦର୍ଶନ ଯୋଗ ଅଛି। ଇଏ ଗଲା କା କଥା, କନ୍ୟା କଥା। ତୁଳା କଥା, ତୁଳା ରାଶି ପାଇଁ 13 ତାରିଖ ଶୁକ୍ରବାର ସବୁ ଦିଗରୁ ଭଲ, ସବୁ ଦିଗରୁ ଭଲ। ତୁଳା ରାଶିର ଲୋକମାନେ ଆଜି କୌଳିକ, ମୌଳିକ, ବୌଦ୍ଧିକ, ଆର୍ଥିକ, ପାରମାର୍ଥିକ, ପାରିବାରିକ, ସାମାଜିକ, ଏଇଭଳି ଯେତେ ଇକ ପ୍ରତ୍ୟୟ ଅଛି ସବୁ ବ୍ୟାକରଣ ବହିରୁ ସେ ଆଜି ଇକ ପ୍ରତ୍ୟୟକୁ ନେଇ ଜୀବନକୁ ସରସ ସୁନ୍ଦର କରିବେ। ଯାବତୀୟ ଇଚ୍ଛା ପୂରଣ ଭାଇ ତୁଳା ରାଶିର। ହଁ, ସେମାନେ ପ୍ରଥମେ ନିଜକୁ ଦର୍ପଣରେ ଦେଖିବେ ଯେ ମୁଁ ବହୁତ ସୁନ୍ଦର, ମୋ ଦେହରେ କିଛି ରୋଗ ନାହିଁ। କାଲି କୁନ୍ଥଉଥିଲେ, ଆଜି ଟିକେ ଭଲ ହେଇଗଲେ ବୋଲି କହୁଛନ୍ତି କ'ଣ ନା ମୋ ଦେହରେ କିଛି ରୋଗ ନାହିଁ, ଆଉ କିଛି ନା, ବୁଝା। ଆଜି ସେମାନେ ସୁସ୍ଥ ସବଳ ସୁନ୍ଦର ଦିଶିବେ। ସେମାନଙ୍କୁ ଆଜି ଉପହାର ମିଳିବ, ଉତ୍ତମ ଭୋଜନ ମିଳିବ, ବଢ଼ିଆ ସେଜ ମିଳିବ ଶୋଇବା ପାଇଁ। ସାଇ ଭାଇ କୁଟୁମ୍ବ ସମସ୍ତେ ମିଶିବେ, ହସିବେ, ରସିବେ, ବସିବେ, କାଶିବେ, ଆଉ ଆୟ ଅମଳ ଭଲ ହେବ। ହେଲେ ଏଇ ଆୟ ଅମଳ ପାଇଁ ତ ଶ୍ରମ ଦରକାର ନା। ବୁଦ୍ଧି, ବିବେକ, ବଳ, କଳ, କୌଶଳ ଖଟେଇ ଯିଏ ଯେମିତି ଖଟିବ ତା ଅଣ୍ଟିକି ଠିକ୍ ସେତିକି ପରିମାଣରେ ବା ତହିଁରୁ ଅଧିକ ଧନ ଆସିବ। ତୁଳା ରାଶି ପାଇଁ ବି ସେଇ ନିୟମ, ଗୋଟିଏ ନିୟମ, ସମସ୍ତ ପାଇଁ ଗୋଟିଏ ନିୟମ, ଖଟିଲେ ଖାଇବ। ହଁ, ଠିଆ ହିଁ ବୁଣିଥିଲେ ବସିକରି ଖାଇ, ଉଦ୍ୟମ ବଳେ ସର୍ବସିଦ୍ଧି। ବାସ୍, ତୁଳା ରାଶି ପାଇଁ ଆଜି ବନ୍ଧୁ ସମ୍ପର୍କ ଅତୁଟ ରହିବ। ଦୈନନ୍ଦିନ ବୃତ୍ତିରେ ଯତ୍ନଶୀଳ ହେଲେ ସବୁ କର୍ମରୁ ଆଜି ଦୁହାଁଳିଆ ଗାଈ ପରି ସବୁକିଛି ମିଳିବ। ବନ୍ଧୁ ସମ୍ପର୍କ ଅତୁଟ ରହିବ, ଭ୍ରାତୃ କଳହ ଦୂର ହେବ। ସମସ୍ତ ବୁଦ୍ଧିଜୀବୀଙ୍କର କର୍ମାନୁସାରେ ମୌଳିକ, କୌଳିକ, ଆର୍ଥିକ, ପାରିବାରିକ ମଙ୍ଗଳ ହେବ। ବିଛା କଥା ବୁଝିବା। ବିଛା ରାଶି ପାଇଁ 13 ତାରିଖ ଶୁକ୍ରବାର ଆଦୌ ଭଲ ଦିନ ନୁହେଁ, ଜମା ଭଲ ଦିନ ନୁହେଁ। ସବୁ କାମ ଆରମ୍ଭରେ ବିଘ୍ନ ଆସିବ, ଧନା ଗମର ବାଟ ଖୋଲିବ, ବାଧା କିଛି ନାହିଁ। ମାନେ ଯିଏ ଖଟିବ ସିଏ ପାଇବ, ଆଉ ଖାଇବ, ଆଉ ନାଇବ। ଯିଏ ଖଟିବ ସିଏ ପାଇବ, ଖାଇବ, ନାଇବ, ଆନନ୍ଦରେ ଧାଇଁବ। ଧନର ମୂଳ ପରିଶ୍ରମ, କର୍ମରୁ ଆନନ୍ଦ ମିଳିବ,
ମାତ୍ର ମନ ଅମନୋଯୋଗୀ ହେତୁ କୌଣସି ଦିଗ ନିର୍ମଳ ଦିଶିବନି। ବିଛା ରାଶିର ଘାତବାର, ଏଣୁ ସାବଧାନ। ଆଜି ବିଛା ରାଶିର ଘାତବାର। ଘାତବାରରେ ଖଣ୍ଡିଆ ଖାବରା ହେବ, ବାଡ଼େଇ ପିଟି ହେବେ, ଧକ୍କା ହେଇଯାଇପାରେ। ଘାତ ଚନ୍ଦ୍ରରେ ମନକୁ ଆଘାତ ହେବ। ବାସ୍ ବିଛାଗଲା। ଧନୁ କଥା। ଧନୁ ରାଶି ପାଇଁ 13 ତାରିଖ ଶୁକ୍ରବାର ଏକ ଶୁଭଙ୍କର ଦିନ। ମାତ୍ର ଶୁକ୍ରବାର ହେତୁ ସବୁ କାମରେ କିଛି ବାଧାବିଘ୍ନ ଆସିବ। ସାମାନ୍ୟ ଚେଷ୍ଟାରେ ବଢ଼ିଆ ଆୟ ଅମଳ ହେବ। ଦୈନନ୍ଦିନ ବୃତ୍ତିର ବିକାଶ ହେବ। ସ୍ୱାସ୍ଥ୍ୟ ସଂକ୍ରାନ୍ତୀୟ ସମସ୍ୟା ନାହିଁ। ଭଲ କାମ କରି ପ୍ରଶଂସିତ ହେବେ। ମାତ୍ର ଧନୁ ରାଶିର ଘାତବାର, କିଛି ଉପହାର ମିଳିପାରେ। ପୂର୍ବାଷାଢ଼କୁ ବେଶୀ ଭଲ ମିଳିବ। ହଁ, ଆଜି ଧନୁ ରାଶିର ସବୁ ପ୍ରକାର ମଙ୍ଗଳ। ପୂର୍ବାଷାଢ଼ା ଧନୁମାନେ, ଧନୁରାଶି ଲୋକେ ଆଜି ସବୁ ସୁଖ ଟିକେ ଟିକେ ଅଧିକ ପାଇବେ। ମାନେ ଆପଣଙ୍କୁ ମିଳିବ 6ଟା ଚିଙ୍ଗୁଡ଼ି, ତାଙ୍କର ଆଉ 2ଟା ଅଧିକା ଚିଙ୍ଗୁଡ଼ି। ତେଣୁ ଧନୁରାଶିର ଲୋକେ ସବୁ ପ୍ରକାର ଲୋକଙ୍କ ସହିତ ଆଜି ମିଳିମିଶି ଆନନ୍ଦ ଉପଭୋଗ କରିବେ। ହଁ, ଆଉ ଧନୁର ମୂଳା ନକ୍ଷତ୍ର, ଉତ୍ତରା ନକ୍ଷତ୍ରଙ୍କୁ ଯେ ଦୁଃଖ ମିଳିବ ମୁଁ ସେ କଥା କହୁନି। ସୁଖ ସମସ୍ତଙ୍କୁ ମିଳିବ, କିନ୍ତୁ ଏଇ ସୁଖ ଟିକେ ପୂର୍ବାଷାଢ଼କୁ ଅଧିକ ମିଳିବ। ତାପରେ ମକର ରାଶି। ମକର ରାଶି ପାଇଁ ଶୁକ୍ରବାର ଭଲ ଦିନ। ମାତ୍ର ଏଇ 13 ତାରିଖ ଦିନଟି ବ୍ୟୟବହୁଳ ହେବ। ଶୁକ୍ରବାର ପାଇଁ ଭଲ ଦିନ। ଶୁକ୍ରବାର ଇଏ ହେଲେ ଶନି, ମକର ହେଲେ ଶନି। ଶନି ଶୁକ୍ରଙ୍କ ଭଲ ପଡ଼େ। ଏଇ ଦୃଷ୍ଟିକୋଣରୁ ଭଲ ଦିନ ଶୁକ୍ରବାର ହେତୁ। ନହେଲେ ଆଜି ବ୍ୟୟବହୁଳ ହେବ। ଦେହ ଅସୁସ୍ଥ ହେବ। ଦୂରଯାତ୍ରା ଦୁଃଖପ୍ରଦ ହେବ। ଯାତ୍ରା ନ କଲେ ଭଲ। ଚୁପଚାପ ଘରେ ବସନ୍ତୁ। ବାହାରୁ ଗଲେ ହୁସିଆରରେ କଥାବାର୍ତ୍ତା କରନ୍ତୁ। କେଉଁଠି ଗୋଡ଼ କଟି ଯାଇପାରେ, ଝୁଣ୍ଟି ପାରନ୍ତି, ଗୋଡ଼ି ବା କଣ୍ଟା ପଶି ଯାଇପାରେ, ଝଗଡ଼ା ହେଇଯାଇପାରେ। ଯଦି ଗାଡ଼ିରେ ଯିବେ, ଗାଡ଼ି ଅସଜ ହେଇଯିବ। ନା, ଯାଆନ୍ତୁନି କୁଆଡ଼େ, ଗଲେ ଅସୁବିଧା। କୌଣସି ସମୟରେ କୌଣସି କାର୍ଯ୍ୟ ହେବନି। ଆଜି ମକର ରାଶି ପାଇଁ ଯଥା ସମୟରେ କୌଣସି କାର୍ଯ୍ୟ ହେବନି। ବିଳମ୍ବରେ ହେବ, ଭାରି ବାଧିବ, କଷ୍ଟ ହେବ, କ୍ଳାନ୍ତ ଲାଗିବ। ଖାଲି ଶୁକ୍ରବାର ବୋଲି ରକ୍ଷା ପାଇଯିବେ। ଏବେ ଆମେ ଆଲୋଚନା କରିବା କୁମ୍ଭ ରାଶି କଥା। ଶୁକ୍ରବାର 13 ତାରିଖ କୁମ୍ଭ ରାଶି ପାଇଁ ଏକ ଶୁଭବାର ହେଲେ ବି କୁମ୍ଭ ରାଶି ପୁରୁଷଙ୍କର ଘାତଚନ୍ଦ୍ର। ଏମାନେ ଆଜି ସହଜରେ ଭଲ ଆୟ ଅମଳ କରିବାର ସୁଯୋଗ ପାଇବେ। ଯଦି ସମୁଚିତ କଳ କୌଶଳର ସୁବିନିଯୋଗ କରିପାରିବେ, ତେବେ ଧନଲକ୍ଷ୍ମୀ ଅଜାଡ଼ି ଦେବେ ତାଙ୍କ ସମ୍ପତ୍ତିକୁ। ଏହି ଉଦ୍ୟମୀମାନଙ୍କୁ ଶୁକ୍ରବାର ଏକ ନୂତନ ସୁଯୋଗ ଦେବ। ଏହି ସୁଯୋଗରେ ସେ ଟିକେ ଆହ୍ଲାଦିତ ହେବେ। ଆୟ ନୂତନ ଦିଗରୁ ହେବ। ଫଳ ଅବଶ୍ୟ ମିଳିବ। ଆଜି କୁମ୍ଭ ରାଶି ମାନଙ୍କୁ ମିଳିଯାଇପାରେ। ଏ ଦେଖୁନାହାନ୍ତି ଉଡ଼ୁନି, ସୁନା ଅଣ୍ଡା ଦିଆ କୁକୁଡ଼ା। ଆଉ କାହାକୁ ଦୁଷିବନି, କେବଳ ଏଇ କୁମ୍ଭ ରାଶିଆଙ୍କୁ ଦୁଷିବ। ଯେଉଁମାନେ ଉଦ୍ୟମୀ, ବୁଦ୍ଧିମାନ, ବିବେକୀ, ବିଚାରବନ୍ତ, ନ୍ୟାୟଶୀଳ, ଦାତା, ସେଇମାନେ ଆଜି ଡାକିବେ, ଆସୁନୁ ଆ। ସୁନା ଅଣ୍ଡା ଦିଆ କୁକୁଡ଼ା ଆସି ତାଙ୍କ ହାତରେ ଧରା ଦେବ। କାହା ପାଖକୁ? କୁମ୍ଭ ରାଶିର ଉଦ୍ୟମୀ, ବିବେକୀ, ବିଚାରଶୀଳ ଲୋକଙ୍କୁ। ତେଣୁ ହେ କୁମ୍ଭ ରାଶିର ଭାଇ ବନ୍ଧୁ କୁଟୁମ୍ବ, ଟିକେ ଯତ୍ପରୋତ ନାସ୍ତି, ଧର୍ମ କରନ୍ତୁ, ସତ୍କାର୍ଯ୍ୟ କରନ୍ତୁ, ନହେଲେ କୁକୁଡ଼ା ଉଡ଼ିଯିବ। ଏବେ ଦେଖିବା ମୀନ ରାଶି କଥା। 13 ତାରିଖ ଶୁକ୍ରବାର, ମୀନ ରାଶିର ଘାତବାର। ଶୁକ୍ରବାର ହେତୁ ମୀନ ପାଇଁ ଅଶୁଭ।
13 ତାରିଖ ମୀନ ରାଶିର କର୍ମ ଜଞ୍ଜାଳ ବଢ଼ିଯିବ। କଠିନ ପରିଶ୍ରମ କରି ବୁଦ୍ଧିର ସୁବିନିଯୋଗ କରିପାରିଲେ ନିଜ ଦୈନନ୍ଦିନ ଜୀବିକାର ଭଲ ଆୟ ଅମଳ ହେବ। ଆଉ ଘାତ ବାର ଜନିତ ସାମାନ୍ୟ କ୍ଷତି ହେବ। କର୍ମରୁ ଧନ ସମ୍ମାନ ପାଇ ଖୁସି ହେବେ। ଖଟା ମିଠା ଦିନ। ମୀନ ରାଶିର ଆଜି ମିଠା ଟିକେ ଅଧିକ, ଖଟା ଟିକେ କମ୍। ଘାତ ବାର ନା। ଆଉ ବନ୍ଧୁ, ଆମେ ଜାଣିଲେ ଦାମ୍ପତ୍ୟ ଜୀବନରେ କଳହ, ଝଗଡ଼ା, ଅଶାନ୍ତ ପରିବେଶ କାହିଁକି ହୁଏ? ଯଦି କେନ୍ଦ୍ରାଧିପତି ଦୋଷରେ ଅପରାଧୀ ବୃହସ୍ପତି ଆଉ ଶୁକ୍ର, ତାହେଲେ ସେଇମାନଙ୍କର ଯଥା ମେଷ ଲଗ୍ନ, ମିଥୁନ ଲଗ୍ନ, କନ୍ୟା ଲଗ୍ନ, ଏଇମାନଙ୍କର ପ୍ରାୟ ସମସ୍ୟା ହୁଏ। ଦାମ୍ପତ୍ୟ ଜୀବନରେ ସୁଖ ମିଳେନି। କାଲି ଏ ବିଷୟରେ ଆଉ ଟିକେ ଆଲୋଚନା କରିବା। ଆଜି ପାଇଁ ଏତିକି। ଈଶ୍ୱର ଚାହିଁଲେ ଆସନ୍ତା କାଲି ପୁଣି ଆମେ ସମସ୍ତେ ମୁହଁ ଦେଖାଦେଖି ହେବା, ବିଭିନ୍ନ ପ୍ରଶ୍ନର ଉତ୍ତର ଶୁଣିବା। ଆଜି ପାଇଁ ରହିଲି। ନମସ୍କାର।